ରାଜ୍ୟରେ ସମାନ୍ତରାଳ ସ୍ଥିତିରେ ସଂକ୍ରମଣ ଡିଏମ୍ଇଟି ସିବିକେ ମହାନ୍ତିଙ୍କ ସୂଚନା କହିଲେ ଭୟଭୀତ ହୁଅନ୍ତୁ ନାହିଁ ମୃତ୍ୟୁ ସଂଖ୍ୟା ଅନ୍ୟ ରାଜ୍ୟ ତୁଳନାରେ କମ୍ ଏପଟେ ରାଜ୍ୟରେ 302 କେନ୍ଦ୍ରରେ ଚାଲିଛି ଟିକାକରଣ ଢେଙ୍କାନାଳରେ ଲଜ୍ଜା ମେଡିକାଲରୁ ଡାକିଦେଇ 70 ବର୍ଷୀୟ ବୃଦ୍ଧାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ପରେ ଦୁଇଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା ମେଡିକାଲରେ ଆଡମିସନ ନାଁରେ ଠକେଇ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚଳୁ କରିଥିବା ଅଭିଯୋଗ ଅଭିଯୁକ୍ତକୁ ବାନ୍ଧିଲା ଖଣ୍ଡଗିରି ଥାନା ପୋଲିସ ବେଙ୍ଗାଲୁରୁର ଏକ ମେଡିକାଲରେ ନାଁ ଲେଖାଇବା ନାଁରେ ହଡପ କରିଥିଲା ଟଙ୍କା ଏସ୍ଟିଏଫ୍ ହାତରେ ବାଘଛାଲ ବେପାରୀ ବୌଦ୍ଧରୁ ବାଘ ଚମଡ଼ା ଜବତ ସହ ଜଣେ ଗିରଫ ରାସାୟନିକ ପରୀକ୍ଷା ପାଇଁ ଡେରାଡୁନ୍ ପଠାଗଲା ଛାଲ ବର୍ଷେ ଭିତରେ ଜବତ ହୋଇଛି 14 ଚିତାବାଘ ଛାଲ 9 ହାତୀ ଦାନ୍ତ ଚର୍ଚ୍ଚାରେ କେନ୍ଦ୍ରାପଡ଼ା ଯୁବକ ମହାମାରୀ ସହ କରୁଥିଲେ ସଂଘର୍ଷ ହେଲେ ଛାଡ଼ିନଥିଲେ ପାଠପଢ଼ା ମେଡିକାଲ ପରିଦର୍ଶନ ବେଳେ ଜିଲ୍ଲାପାଳଙ୍କୁ ଇମ୍ପ୍ରେସ୍ କରିଥିଲା ଅଭିଯୁକ୍ତଙ୍କ ଇଚ୍ଛାଶକ୍ତି ଟ୍ୱିଟ୍ କରି କଲେ ପ୍ରଶଂସା ଭୁବନେଶ୍ୱର କୋର୍ଟ 7 ଦିନ ପାଇଁ ସିଲ୍ ପଜିଟିଭ ବାହାରିବା ପରେ ବିଏମ୍ସିର କଟକଣା ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଜୁଡିସିଆଲ କମ୍ପ୍ଲେକ୍ସ ବନ୍ଦ ଦେଶରେ 3,70,000 ପାର ଦୈନିକ ସଂକ୍ରମଣ ଆଉ 3,645 ଜୀବନ ନେଲା ମହାମାରୀ ମହାରାଷ୍ଟ୍ରରେ ସ୍ଥିତି ସବୁଠୁ ସଙ୍ଗୀନ କର୍ଣ୍ଣାଟକରେ ଚାଲିଛି ଲକ୍ଡାଉନ୍ କମିଥିଲେ ବି ଡରାଉଛି ସଂକ୍ରମଣ ରାଜ୍ୟରେ ଆଜି 6,998 ପଜିଟିଭ ଚିହ୍ନଟ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919 ଆକ୍ରାନ୍ତ ପଛକୁ ରହିଛି କଟକ 517 ଏପଟେ ବଢ଼ୁଛି ମୃତ୍ୟୁ ସଂଖ୍ୟା ଆଉ 12 ମୁଣ୍ଡ ନେଲା ମହାମାରୀ ଏବଂ ରାଜଧାନୀ ଚିନ୍ତା ଭୁବନେଶ୍ୱର ଘର ଘର ବୁଲି ଟେଷ୍ଟିଂ କରିବ 3 ମୋବାଇଲ ଫ୍ୟାନ୍ ବୟସ୍କ ଲୋକ ଘରୁ ନ ଆସିପାରିଲେ ଟେଷ୍ଟିଂ ପାଇଁ ଅଣାଯିବ ସ୍ୱାବ୍ ସେପଟେ ବଢ଼ିଲା ର୍ୟାପିଡ୍ ରେସ୍ପନ୍ସ ଟିମ୍ ସଂଖ୍ୟା